ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ଛୋଟିଆ କଥା କହିବି ଆମର ଏଇ ବେପାରୀ ଭାଇମାନଙ୍କ ପାଇଁ। ଆଉ ଆମେ ଯେଉଁ ବେପାର କରୁଛୁ ନା, ବେପାର ଯଦି ତମେ ବାକି ଦେଲ, ତମେ ଭଲ, ବହୁତ ଭଲ। ଖାଲି ଭଲ ନୁହଁ, ବହୁତ ଭଲ, ଟ୍ରିପଲ୍ ଭଲ, ଟ୍ରିପଲ୍ ଏକ୍ସେଲ୍ ବି ଭଲ। ଆଉ ଯଦି ତମେ ବାକି ନଦେଲ, ତମେ ସବୁଠୁ ଖରାପ ଲୋକ। ଖରାପ ତ ଖରାପ ଲୋକ, 5,000 କୋଟି ବିଜୟ ମାଲ୍ୟା କି 10,000 କୋଟି ଖାଇ ଦେଇଥିବ, ତାଠୁ ବି ଆହୁରି ତମେ ଖରାପ। ତମେ ବାକି ଦେଇନବା ପରା ଆମକୁ। ଏମିତି ଚାଲେ ସବୁ। ସବୁ ଲୋକ ନୁହଁ, କିଛି ନିଅନ୍ତି, କିଛି ଭଲ ଲୋକ, ସେମାନେ ପେମେଣ୍ଟ ବି ଦିଅନ୍ତି। ଯେଉଁମାନଙ୍କର ବାକି ନେଇ ସୁଝିବାର ଇଚ୍ଛା ନଥାଏ, ସେଇମାନେ ହିଁ ଏମିତି ନାଟକ କରନ୍ତି। କିଛି ବାକି ନେଇଯିବେ, ଦଉଥିବେ, ଚାଲିଥିବ, ମଝିରେ ଆଉ ଦେଖା ଦେବେନି। ଏଇ ରୋଡ଼ରେ ଗଲାବେଳେ କାନ କୁଣ୍ଡେଇ କୁଣ୍ଡେଇକିରି ପଳେଇ ଯାଉଥିବେ, ଦୋକାନର ଅପୋଜିଟ୍ ଆଡ଼କୁ ଚାହିଁ ଚାହିଁକିରି ପଳେଇ ଯାଉଥିବେ। ଏମିତି ହୁଏ, ଏମିତି ସବୁ ଅସୁବିଧା ସୁବିଧା ଭିତରେ ଆମେମାନେ ବେପାର ବି କରୁ। ସେଇ ଲୋକମାନଙ୍କର ଯଦି ପଇସା ରହିଯିବ ନା ମୋଟା ଅଙ୍କରେ, ଆଜି ତୁମର ଯଦି କିଛି ଭଲ ମନ୍ଦ ହେଇଗଲା, ସେ ବହୁତ କଥା ବି କୁହନ୍ତି, ଚୁଗୁଲି କରନ୍ତି, ବହୁତ ଚୁଗୁଲି। ଚୁଗୁଲି ମାନେ ଏମିତି ଚୁଗୁଲି, ମାନେ କହିବା କଥା ବି ନାହିଁ। ସେ ଅମକ କରିଥିଲା, ସେ ଭୁଲ କରି ନେଇଥିଲା, ସେ ହିସାବ ପତ୍ର ଭୁଲ କରିଛି, ବହୁତ କଥା ଏମିତି କୁହନ୍ତି। ଏମିତି ସବୁ ଲୋକମାନଙ୍କର ମାଇଣ୍ଡ। ଆଉ ଯଦି ଠାକୁରଙ୍କ ଦୟାରେ କିଛି ଭଲ ମନ୍ଦ ହେଇଗଲା ନା, ସେ ଲୋକର ଯେ ବେପାର କରିଥିବ, ସିଏ ଆହୁରି ତାଙ୍କୁ ଟଙ୍କା ଫାଙ୍କିବାକୁ ବି ଆହୁରି ସୁବିଧା ହୁଏ। ତାଙ୍କୁ ମୁଁ ପଇସା ଦେଇଥିଲି, ସେ ଖାତାରୁ କାଟିନି, ସେ ଅଧିକା ନେଇଯାଇଛି, ତା ଉପରେ ପଇସା ଥିଲା, ସିଏ ମୋତେ ଦବ। ଏମିତି ସବୁ ସିଚୁଏସନ୍। ଲୋକମାନଙ୍କର ଚରିତ୍ର ହିଁ ଏଇଆ, କ'ଣ କରାଯିବ? ସବୁ ଲୋକ ନୁହଁ, ଦୁନିଆରେ ବହୁତ ଭଲ ଲୋକ ବି ଅଛନ୍ତି, ବାକି ବି ନେଉଛନ୍ତି, ବାକି ଦେଉଛନ୍ତି। କିଛି ଲୋକଙ୍କ ପାଇଁ ସମାଜଟା କଳୁଷିତ ହେଇଯାଏ। ଆଉ ଯେହେତୁ 50 ଜଣ କାରବାର କରୁଛନ୍ତି ନା, 50 ଜଣ ଭିତରେ ଭଲ ତ 5 ଜଣ ନିହାତି ଥିବେ ନା। ସେଇଭଳି ଏଇଭଳି ହେଉଛି ସେମାନଙ୍କର ମାଇଣ୍ଡ। କାରଣ ମୁଁ ଏବେ ଅଙ୍ଗେ ନିଭେଇଛି, କହିବା ପାଇଁ ବି ହୁଏତ ମୋତେ ଖରାପ ଲାଗୁଥାଇପାରେ। ମୁଁ ଗୋଟେ କହି ତ ପାରୁନି ସଠିକ୍ ସେ। ମାନେ ଗୋଟେ ଇନସିଡେଣ୍ଟ ଘଟିଛି କି ଆମର ସେ ଗୋଟେ କକା ପୁଅ ଏକ୍ସପାୟାର୍ଡ଼ କରିଗଲେ ବହୁତ କମ୍ ବୟସରେ। ଭିଡ଼ିଓ ବି କରିଥିଲି, ପକାଇବା ପାଇଁ ସାହସ ବି ପାଇଲିନି। ଏତେ ଦୁଃଖ କଷ୍ଟ ଭିତରେ ମାନେ ସେ ଷ୍ଟୋରି ମୁଁ ଆପଣଙ୍କ ସାମ୍ନାକୁ ବି ଆଣି ବି ପାରିବିନି। କ୍ଷଣିକ ଭିତରେ ଗୋଟେ ଗୋଟେ ପରିବାର ବି ଛାରଖାର ହେଇଯାଉଛି। ଏମିତି ସବୁ ଅଛନ୍ତି ଲୋକ। ସବୁ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ଦୁଃଖ ସମୟରେ ଚଳିଥିବେ, କିନ୍ତୁ ଯେଉଁ ଲୋକଟା ଚଳେଇଥିବ ନା ତାଙ୍କୁ ଦୁଃଖ ସମୟରେ, ତାର ଯେତେବେଳେ ଦୁଃଖ ଆସେ, ସେଇମାନେ ହିଁ ମୁହଁ ବୁଲେଇ ଦିଅନ୍ତି। ଜାଣିଛି, ଏଇଠି ଛୋଟ ଛୋଟ ଯେଉଁ ଦୋକାନ ସବୁ ଅଛନ୍ତି ନା, ପାନ ଦୋକାନୀ ହଉ କି ଫାଷ୍ଟଫୁଡ଼ ଦୋକାନୀ ହଉ, ଲୋକ ବାହାପିଆ ଦେଖେଇ, ଭିଆଇପି ଦେଖେଇ ଛିଡ଼ା ହେଇ ଖାଇଦେବେ। ଆସି ଦଉଛି, ଆସି ଦଉଛି ମାନେ କ'ଣ ରଖି ଯାଇଥିଲ? ହଁ, ରଖି ଯାଇଥିଲ ମୋ ପାଖରେ ନା? ମୁଁ ଯେତେବେଳେ ଏଠି ଷ୍ଟାଣ୍ଡ କଲି, 5 ଟଙ୍କାର ସାହାଯ୍ୟ କରିଥିଲ? ତାହା ବି ନୁହଁ ନା। ଏତେ ସବୁ ନଖରାମି କ'ଣ ପାଇଁ ତୁମମାନଙ୍କର? ଯେଉଁମାନଙ୍କ ପାଇଁ, ତମରି କିଛି ଲୋକଙ୍କ ପାଇଁ ଗୋଟେ ଦୋକାନୀ ବଳି ପଡ଼ିଯାଏ। କାହିଁକି ପଡ଼େ ବଳେ? ଏଇ କାରଣରୁ। ବାକି ପଇସା ନାହିଁ, ମଟନ୍ ଖାଇଲା ବେଳକୁ ପଇସା 700 800 ଫସ୍କିନା ବାହାରି ପଡ଼େ। ଅନଲାଇନ୍ରୁ ସପିଂ କଲାବେଳେ ଅନଲାଇନ୍ ବାଲା ଦୁଆରେ ହର୍ନ ନ ମାରିବା ପୂର୍ବରୁ ତୁମେ ଆସି ଛିଡ଼ା ହେଇଯାଇଥାଅ ପଇସା ଧରି, ତା ସହିତ ଚେଞ୍ଜ ବି ଧରି ଛିଡ଼ା ହେଇଥାଅ, କାହିଁକିନା ଅନଲାଇନ୍ ବାଲା ପଇସା କାଳେ ଦେବନି, ରିଟର୍ନ ପଇସା ଫେରେଇବନି। କିନ୍ତୁ ଗୋଟେ ଦୋକାନକୁ ଆସିଲା ବେଳେ ଚେଞ୍ଜ ଆଣିନଥିବ, ଚେଞ୍ଜ ନାହିଁ। ଏତେ ନାଟକ ନଖରାମି କ'ଣ ପାଇଁ କର କେ? ଦୋକାନ କ'ଣ ଗୋଟେ କେଉଁଠି ବାଡ଼ିରେ ଗଛ ଲଗେଇଛି, ତୋଳି ନେଇ ଆସେ ନା କ'ଣ? ବୁଝିପାରେନି। ଆଉ କ'ଣ କହିବି? ଏଇସବୁ ଲୋକମାନଙ୍କର କିଛି କଳୁଷିତ ପ୍ରକୃତି, ଯେଉଁଟାକି ଗୋଟେ ଛୋଟ ଛୋଟ ସାଧାରଣତଃ ଗୋଟେ ଛୋଟ ଦୋକାନୀକି ବହୁତ ପ୍ରଭାବ ପକାଏ, ବହୁତ। ହୁଏତ ଏ ଭିଡ଼ିଓ ଦେଖିକି କେହି ମୋତେ ଲାଇକ୍ କରିପାରିବେ, ସେୟାର କରନ୍ତୁ ବା ନ କରନ୍ତୁ। ଯିଏ ଭିଡ଼ିଓ ଦେଖିବ ନା, ଗୋଟେ ଛୋଟ ଦୋକାନ ଯଦି ଯିଏ ବି ଦେଖିବ, ଲାଇକ୍ ନ କରିବେ, ସେ ନିଜ ମନକୁ କହିବ ନା, ଏଇଟା ହିଁ ଠିକ୍ କଥା। ମୁଁ ଏତିକି ଜାଣିଛି, ମୁଁ ଏତିକି ଜାଣିଛି, ସେଇ ଲୋକ ଗୋଟେ ଦୋକାନକୁ ବି ଖାଇ ବୁଡ଼େଇ ଦେବାର କାପାସିଟି ବି ସେମାନଙ୍କ ପାଖରେ ଅଛି। ହଜମ ତାଙ୍କ ଷ୍ଟାମିନା ପ୍ରବଳ, ହଜମ କରିଦେବେ, ବାକି ନେଇ ପୁରା ହଜମ କରିଦେବେ। ଧନ୍ୟବାଦ ସେ ଲୋକମାନଙ୍କୁ, ମହାନ ପୁରୁଷ ସେମାନେ ଗୋଟେ ଗୋଟେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଭଲ ଲାଗିଲେ ମୋ ଭିଡ଼ିଓଟି ସେୟାର କରିବ। ରହିଲି।